हेलो एवरीवन वेलकम टू पके स्टडी एजुकेशन चैनल मु आलोक आपको स्वागत करुच्ची। तो ये वीडियो सेशन आम डिस्कसन करवा रिसेंटली आपंकर ओडिशा स्टाफ सिलेक्शन कमिशन द्वारा एक्साइज ट्रैफिक सब इन्स्पेक्टर जो परीक्षा कंडक्ट करा जायछि 10 शिफ्टर समस्त पीडीएफ तो ऑलरेडी अपलोड कर सारी कंपाइलेशन करके टेलीग्राम ग्रुप रे से पीडीएफ डाउनलोड कर पारे। सेक्शन वाइज आम क्वेश्चन गुड़िक डिस्कसन करवा। तो आज सेक्शन आम समस्त हिस्ट्री क्वेश्चन डिस्कसन करवा। तो 10 शिफ्ट आप जितक माने हिस्ट्री क्वेश्चन आसला इंडियन हिस्ट्री क्वेश्चन आसला समस्त क्वेश्चन गुड़िक भिडियो में आलोचना करवा। तेणु वीडियो को प्रथम लास्ट पर्यटन निहाती देखूँ कारण ये क्वेश्चन गुड़िक आपंकर अपकमिंग परीक्षा हेल्पफुल रहिबो। तो सांगमानक मध्य निहाती वीडियोटी शेयर करदेबे और चैनल जदि नुआ अछंती चैनल को सब्सक्राइब करने सहित लाइक करने को भूलिबेनी। तो चलतु डिस्कसन डायरेक्ट स्टार्ट करवा। तो प्रथम क्वेश्चन देखंतु व्हाट वाज द प्राइमरी ग्रावेन्स ऑफ इंडिगो कल्टीवेटर दैट लेड टू महात्मा गांधीज इंटरवेंशन इन चंपारण। देखंतु यह सहित यदि आप क्वेश्चन देखिए ना टोटाल आपंकर आंसर हम फोर्स्ट कल्टिवेशन अंडर द तीन कथिया सिस्टम। तो ऑप्शन 3 हूँ आपंकर करेक्ट आंसर। जदि आम तीन कथिया सिस्टमटा देखा तीन कथिया सिस्टमटा आप मन रखिए चंपारण एग्रीआन एक्ट जो रही है अनुसार से आबोलिश कराई 1918 मसीह चंपारण। या सहित आपंकर क्वेश्चन कौन पचार चंपारण सत्याग्रह 1917 1917 आम चंपारण सत्याग्रह होता। तो आमर जो फोर्स कल्टिवेशन थिला तीन कटिया सिस्टमटा सेटा आबोलिश कराई चंपारण एग्रीआन एक्ट द्वारा जोटा कि 1918। तो चंपारण सत्याग्रहटा पचार क्वेश्चन रिलेवेंट क्वेश्चन ना 1917 पचार। तो आम चंपारण सत्याग्रहटा 1917 मन रखिल। तो से अनुसार आपंकर क्वेश्चन आसो। तो आपंकर जेहेतु हिस्टोरिकल क्वेश्चन कौन ना आपंकर ऑप्शन मायने रखी मैंने ऑप्शन अनुसार आप क्वेश्चन डिटेक्ट करेंगे या सहित ऑप्शन आउट कर डिटेल आंसर जानीपर। तो ऑप्शन 3 हूँ करेक्ट आंसर। तो फर्स्ट कल्टिवेशन अंडर द तीन कथिया सिस्टम ऑफ सठिक उत्तर ऑप्शन 3 हूँ करेक्ट आंसर। नेक्स्ट देखंतु पचारा व्हिच ऑफ द फॉलोइंग बुक्स वाज रिटन बाय बाना भट्ट। बाना भट्ट आमर जानी हर्षचरित लिखिते हर्षचरित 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 सहित कादम्बरी आम किए लिखिते बाना भट्ट लिखिते। तो कादम्बरी सठिक उत्तर ऑप्शन 4 हूँ करेक्ट आंसर। नेक्स्ट देख क्वेश्चन पचारा डैश रिवर being one of the chief Rigvedic river as per the Hindu scripts and text is said to have dried up in a desert। तो यहाँ हूँ सरस्वती रिवर। तो ऑप्शन 2 हूँ करेक्ट आंसर। तो ऋग्वेदिक रिवर गुड़िक जो रही ना तार माने मॉडर्न नेम ओल्ड नेम टी आप भल भाव में मन रखिए। ऑलरेडी मुझे डिस्कसन कर डिस्कसन करी तो सीटा आप प्राक्ट करेंगे। तो ऋग्वेदिक जो रही ऋग्वेदिक रिवर ओल्ड नेम आउ मॉडर्न नेम। नेक्स्ट देखो पचारा व्हिच कंट्रोवर्सी इन 1883 एक्सपोज द रेशियल एटीट्यूड्स ऑफ ब्रिटिश बाय प्रोवोकिंग प्रोटेस्ट अगेंस्ट अलाउइंग इंडियन जजेस टू ट्राई यूरोपियन ऑफेंडर्स। तो इल्बर्ट बिल कंट्रोवर्सी सठिक उत्तर ऑप्शन 4 हूँ करेक्ट आंसर। नेक्स्ट क्वेश्चन देख पचारा इन व्हिच ऑफ द फॉलोइंग इयर्स वाज बर्मा फॉर्मली सेपरेटेड फ्रॉम इंडिया। ये क्वेश्चन सब रिपीट हम। तो मन रखिए बर्मा आमर इंडिया सेपरेट होता 1937 मसीह ऑप्शन 2 हूँ करेक्ट आंसर। या सहित आप गोटे जिन जानी मुगल जी लास्ट किंग थे ना कौन बहादुर शाह जफर से बर्मा जेल रे लास्ट जीवन जापन माने जीवन अंत होता। तो बर्मा से लास्ट जीवन जापन करते। तो ये आप मन रखिपारे। नेक्स्ट देखा हाँ व्वेयर डिड द अपराइजिंग ऑफ 1857 ऑल्सो कॉल्ड द सेपो म्यूटन बिगिन। तो आमर यहाँ मीरट ही स्टार्ट होता ऑप्शन 4 हूँ करेक्ट आंसर। नेक्स्ट क्वेश्चन देख पचारा व्वेयर डिड द इंडिगो रिवोल्ट ऑफ 1859 इन व्हिच राइट्स रिफ्यूज टू ग्रो इंडिगो टेक्स प्लेस। तो यहाँ बेंगल प्रेसिडेंसी रही है ऑप्शन 4 हूँ करेक्ट आंसर ऑप्शन 4। नेक्स्ट क्वेश्चन देख पचारा व्हिच ऑफ द फॉलोइंग एक्ट्स प्रोवाइडेड सेपरेट इलेक्टोरेट फॉर मुस्लिम्स। तो यहाँ हूँ आम इंडियन काउंसिल एक्ट 1909। तो ऑप्शन 1 हूँ करेक्ट आंसर। या सहित मुस्लिम लीगर गठन होता कौटी ढाका। नेक्स्ट क्वेश्चन देख पचारा व्हाट वाज द प्राइमरी ऑब्जेक्टिव ऑफ द फॉरेजी मूवमेंट। तो फॉरेजी मूवमेंट जो प्राइमरी ऑब्जेक्टिव से अपलिफ्टिंग मुस्लिम्स थ्रू रिलीजियस रिफॉर्म ऑप्शन 1 हूँ करेक्ट आंसर। नेक्स्ट क्वेश्चन देखंतु पचारा एमंग द फॉलोइंग व्हिच सुल्तान फाउंड द खिलजी डायनेस्टी। देखो आपको बारंबार कही ना डायनेस्टी कैपिटल फाउंडर लास्ट रूलर टी भल भाव देखिए टेलीग्राम रे तार पीडीएफ दे दीजिए। तो से माने टोटल किंगडम ठू धरिकी टोटल माने किए एस्टाब्लिश करते किंगडम को लास्ट रूलर किए टोटल डिस्कसन कर प्राक्ट कर कारण से क्वेश्चन आसी। तो खिलजी डायनेस्टी जी फाउंड करते जलालुद्दीन खिलजी ऑप्शन 4 हूँ करेक्ट आंसर। द इंडियन पेनल कोड आईपीसी एनाक्टेड इन 1860 प्राइमरली sought to achieve which of the following objective।
ଦେଖନ୍ତୁ ଏହାର ସଠିକ୍ ଉତ୍ତରଟି ହେଉଛି ଟୁ ରିପ୍ଲେସ୍ ଡାଇଭର୍ସ କଷ୍ଟମରି କ୍ରିମିନାଲ ପ୍ରାକ୍ଟିସ୍ ୱିଥ୍ ଏ ସିଙ୍ଗଲ କୋଡିଫାଏଡ୍ ଲ। ତ ଅପସନ୍ 3 ହେଉଛି ଆପଣଙ୍କ ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ପଚାରିଲା ହୁ ୱାଜ୍ ପ୍ରାଇମେରଲି ରେସ୍ପନ୍ସିବୁଲ୍ ଫର୍ କଲେକ୍ଟିଂ ରେଭିନ୍ୟୁ ଆଣ୍ଡ ପେଇଂ ଇଟ୍ ଟୁ ଦ କମ୍ପାନୀ ଅଣ୍ଡର ଦ ମହଲୱାରୀ ସିଷ୍ଟମ୍। ତ ଏହାର ସଠିକ୍ ଉତ୍ତରଟି ହେଉଛି ଭିଲେଜ ହେଡମ୍ୟାନ୍ ହୁ ରିପ୍ରେଜେଣ୍ଟେଡ୍ ଦ ଏଣ୍ଟାୟାର ମହଲ। ସଠିକ୍ ଉତ୍ତର ଅପସନ୍ 4 ହେଉଛି ଆପଣଙ୍କ ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପଚାରିଲା ହ୍ୱିଚ୍ ଅଫ୍ ଦ ଫଲୋଇଂ କମ୍ୟୁନିଟିଜ୍ ଡିଡ୍ ଦ ବ୍ରିଟିଶ ପ୍ରିଫର ଫର୍ ଆର୍ମି ରିକ୍ୱାରମେଣ୍ଟ ଆଫ୍ଟର 1858। ତ ଦେଖନ୍ତୁ ଏହାର ସଠିକ୍ ଉତ୍ତରଟି ହେଉଛି ଗୁର୍ଖାଜ ଶିଖ୍ ଆଣ୍ଡ ପଠାନ୍ସ। ସଠିକ୍ ଉତ୍ତର ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ପଚାରିଲା ହ୍ୱିଚ୍ ଅଫ୍ ଦ ଫଲୋଇଂ ୱାଜ୍ ଏ କି ଇଣ୍ଟରେଷ୍ଟ ଅଫ୍ ଦ ବ୍ରିଟିଶ କଲୋନିଆଲ ଗଭର୍ଣ୍ଣମେଣ୍ଟ ଇନ୍ ଇଣ୍ଡିଆ। ତ ଦେଖନ୍ତୁ ଏହାର ସଠିକ୍ ଉତ୍ତରଟି ହେଉଛି କଲେକ୍ଟିଂ ଲ୍ୟାଣ୍ଡ ରେଭିନ୍ୟୁ। ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଏଇଟା ବେସିକ୍ କ୍ୱେଶ୍ଚିନ୍ ଆପଣଙ୍କର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଇନ୍ ହ୍ୱିଚ୍ ଇୟର୍ ୱାଜ୍ ଦ ଇଣ୍ଡିଆନ୍ ପିପୁଲ୍ସ ଥିଏଟର ଆସୋସିଏସନ୍ IPTA ଫାଉଣ୍ଡେଡ୍। ତ ଏଇଟା ଆମର ଫାଉଣ୍ଡ ହେଇଥିଲା 1943 ମସିହାରେ। ତ ଏଇଟା ଆପଣ ମନେ ରଖିବେ। ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପଚାରିଲା ହୁ ଏମଙ୍ଗ ଦ ଫଲୋଇଂ ଲିଡର୍ସ ୱାଜ୍ ସିଭିୟରଲି ଇଞ୍ଜର୍ଡ ଡ୍ୟୁରିଂ ଏ ପ୍ରୋଟେଷ୍ଟ ଏଗେନ୍ଷ୍ଟ ଦ ସାଇମନ୍ କମିଶନ ଆଣ୍ଡ ଲ୍ୟାଟର ଡାଏଡ୍। ତ ସେ ଥିଲେ ଲାଲା ଲଜପତ ରାୟ। ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ପଚାରିଲା ଦ ମେଗାଲିଥିକ୍ସ ଅଫ୍ ଦ ସାଉଥ ଇଣ୍ଡିଆ ଆର୍ ମେନଲି ଆସୋସିଏଟେଡ୍ ୱିଥ୍ ଦ। ତ ଏଇଟା ସଠିକ୍ ଉତ୍ତରଟି ହେଉଛି ଆଇରନ୍ ଏଜ୍। ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ଆଇରନ୍ ଏଜ୍ ସହିତ ଜଡ଼ିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ହ୍ୱାଟ୍ ଟାଇଟେଲ୍ ଡିଡ୍ ଦ କୁଶାଣ କିଙ୍ଗ ୟୁଜ୍ ଦେମସେଲ୍ଭସ୍ ଟୁ ଷ୍ଟ୍ରେନ୍ଥେନ୍ ଦ ଆଇଡ଼ିଆ ଅଫ୍ ଡିଭାଇନ୍ କିଙ୍ଗସିପ୍। ତ ଦେଖନ୍ତୁ ଏହାର ସଠିକ୍ ଉତ୍ତରଟି ହେଉଛି ସଠିକ୍ ଉତ୍ତର ସନ୍ସ ଅଫ୍ ଗଡ୍। ଅପସନ୍ 2 ହେଉଛି କରେକ୍ଟ ଆନ୍ସର ସନ୍ସ ଅଫ୍ ଗଡ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ପଚାରିଲା ହୁ ଏମଙ୍ଗ ଦ ଫଲୋଇଂ କିଙ୍ଗସ୍ ବିଲଙ୍ଗ ଟୁ ଦ ସାତବାହନ ଡାଇନେଷ୍ଟି। ତ ଆନ୍ସର ସାତବାହନ ଡାଇନେଷ୍ଟି ଯେତେବେଳେ ଦେଲା ତ ଏଥିରୁ ଜାଣିପାରିବେ ଗୌତମପୁତ୍ର ସାତକର୍ଣ୍ଣୀ। ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ପଚାରିଲା ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଭେଣ୍ଟସ୍ ମାର୍କ ଦ ବିଗିନିଂ ଅଫ୍ ଦ ଏକ୍ସଟ୍ରିମିଷ୍ଟ ଫେଜ୍ ଅଫ୍ ଫ୍ରିଡମ୍ ମୁଭମେଣ୍ଟ ଇନ୍ 1905। ତ 1905 ପାର୍ଟିସନ୍ ଅଫ୍ ବେଙ୍ଗଲ। ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ତ ପାର୍ଟିସନ୍ ଅଫ୍ ବେଙ୍ଗଲ କିଏ କରିଥିଲେ କମେଣ୍ଟରେ ମେନସନ୍ କର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଦ ପଲିସି ଅଫ୍ ମାଷ୍ଟରଲି ଇନ୍ଆକ୍ଟିଭିଟି ୱିଥ୍ ରେଫରେନ୍ସ ଟୁ ଦ ଆଫଗାନିସ୍ତାନ ଇଜ୍ କନସର୍ଣ୍ଣ ୱିଥ୍। ତ ଅପସନ୍ ଦେଇଛି ଲର୍ଡ ଅକଲ୍ୟାଣ୍ଡ, ଲର୍ଡ ଲିଣ୍ଟନ୍, ଜନ୍ ଲରେନ୍ସ, ଲର୍ଡ ଏଲନବର୍ଗ। ଦେଖନ୍ତୁ ଏହାର ସଠିକ୍ ଉତ୍ତରଟି ହେଉଛି ପଲିସି ଅଫ୍ ମାଷ୍ଟରଲି ଇନ୍ଆକ୍ଟିଭିଟି ଆମର ଯେଉଁ ରେଫରେନ୍ସ ଦିଆଯାଏ ଆଫଗାନିସ୍ତାନ ସହିତ ସେଇଟା କନସର୍ଣ୍ଣ ୱିଥ୍ ଦ ଜନ୍ ଲରେନ୍ସ। ତ ଅପସନ୍ 3 ହେଉଛି ଆପଣଙ୍କର ଏଠାରେ କରେକ୍ଟ ଆନ୍ସର। ତ ଗଭର୍ଣ୍ଣର ଜେନେରାଲ ଆଉ ଯେଉଁ ଭାଇସରୟ ରହିଛି ସେଥିରୁ କ୍ୱେଶ୍ଚିନ୍ ଡାଇରେକ୍ଟ ଆସୁଛି। ତ TCS ପାଇଁ ମାନେ TCS ଯେଉଁ ଏଜେନ୍ସି କଣ୍ଡକ୍ଟ କରୁଛି ପରୀକ୍ଷା ତ ସେଥିପାଇଁ ଆପଣଙ୍କୁ ଗଭର୍ଣ୍ଣର ଜେନେରାଲ ଏହା ସହିତ ଭାଇସରୟ ସବୁ ପରୀକ୍ଷା ପାଇଁ ତ ମୋଷ୍ଟଲି ଆସେ। ତ ଭଲ ଭାବରେ ପ୍ରାକ୍ଟିସ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା ପଚାରିଲା ହ୍ୱିଚ୍ ଅଫ୍ ଦ ଫଲୋଇଂ ଟୁ ହିନ୍ଦୁ ଲିଡର୍ସ ସପୋର୍ଟେଡ୍ ଦ ଫକିର୍ସ ଡ୍ୟୁରିଂ ଦ ଫକିର ଆଣ୍ଡ ସନ୍ନ୍ୟାସୀ ରିବେଲିୟନ୍। ଦେଖନ୍ତୁ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଭବାନୀ ପାଠକ ଆଉ ଦେବୀ ଚୌଧୁରାଣୀ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ 4 ହେଉଛି ଆପଣଙ୍କର ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ପଚାରିଲା Where is the Great Bath, one of the most remarkable structure of the Indus Valley civilization located? ତ ଏଟା ଆମର ମହେଞ୍ଜୋଦାରରେ ରହିଛି। ତ ସଠିକ୍ ଉତ୍ତର ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ସେଥିରେ ଆପଣଙ୍କ ଦେଖନ୍ତୁ ପୋର୍ଟ ସିଟି ଯେଉଁ ଲୋଥାଲ ରହିଛି ସବୁବେଳେ ପରୀକ୍ଷାରେ ପଚାରେ, ଏଇଟା ଆପଣ ମନେ ରଖିବେ। ଏହା ସହିତ ହରିୟାଣାର ଗୋଟେ ଇଣ୍ଡସ୍ ଭ୍ୟାଲି ସାଇଟ୍ ରହିଛି। ତ ତାର ନାଁଟା ଆପଣ କମେଣ୍ଟରେ ମେନସନ୍ କରନ୍ତୁ। ନେକ୍ସଟ ଦେଖନ୍ତୁ ନେକ୍ସଟ ଆପଣ ପଚାରିଲା ହ୍ୱିଚ୍ ଗଭର୍ଣ୍ଣର ଜେନେରାଲ ଇନ୍ ବ୍ରିଟିଶ ଇଣ୍ଡିଆ ଆନେକ୍ସ ଦ ସେଭରାଲ ଇଣ୍ଡିଆନ୍ ଷ୍ଟେଟ୍ସ ଅଣ୍ଡର ଦ ଡକ୍ଟ୍ରାଇନ୍ ଅଫ୍ ଲାପ୍ସ। ତ ସେ ହେଉଛନ୍ତି ଲର୍ଡ ଡେଲହାଉସି। ତ ଲର୍ଡ ଡେଲହାଉସି ଅପସନ୍ 1 ହେଉଛି ଆପଣଙ୍କ ଏଠାରେ କରେକ୍ଟ ଆନ୍ସର। ତ ଲର୍ଡ ଡେଲହାଉସି ୱାଜ୍ ଦ ଗଭର୍ଣ୍ଣର ଜେନେରାଲ ଇନ୍ ବ୍ରିଟିଶ ଇଣ୍ଡିଆ ଆନେକ୍ସ ସେଭରାଲ ଇଣ୍ଡିଆନ୍ ଷ୍ଟେଟ୍ସ ଅଣ୍ଡର ଦ ଡକ୍ଟ୍ରାଇନ୍ ଅଫ୍ ଲାପ୍ସ। ନେକ୍ସଟ ଦେଖନ୍ତୁ ପଚାରିଲା ଦ ସୋସିଆଲ ଇଭିଲ୍ ଅଫ୍ ସତୀ ୱାଜ୍ ଅଫିସିଆଲି ଆଉଟଲଡ୍ ଇନ୍ 1829 ବାଇ। ତ ଏଇଟା ଆପଣ ଜାଣିଛନ୍ତି ୱିଲିୟମ ବେଣ୍ଟିଙ୍ଗ ହିଁ ତାକୁ ବ୍ୟାନ୍ କରିଥିଲେ। ତ ଅପସନ୍ 2 ହେଉଛି ଆପଣଙ୍କର ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ପଚାରିଲା ହ୍ୱିଚ୍ ଅଫ୍ ଦ ଫଲୋଇଂ ଆକ୍ଟସ୍ ୱାଜ୍ ଫାର୍ଷ୍ଟ ଷ୍ଟେପ୍ ଟେକେନ୍ ବାଇ ଦ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଟୁ କଣ୍ଟ୍ରୋଲ ଆଣ୍ଡ ରେଗୁଲେଟ୍ ଦ ଆଫେୟାର୍ସ ଅଫ୍ ଦ ଇଷ୍ଟ ଇଣ୍ଡିଆ କମ୍ପାନୀ ଇନ୍ ଇଣ୍ଡିଆ। ତ ସଠିକ୍ ଉତ୍ତରଟି ହେଉଛି ରେଗୁଲେଟିଂ ଆକ୍ଟ 1773। ତ ଆପଣଙ୍କର ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ପଚାରିଲା ହୁ ଏମଙ୍ଗ ଦ ଫଲୋଇଂ ୱାଜ୍ ଦ ଲାଷ୍ଟ ମୌରିଆନ୍ କିଙ୍ଗ। ତ ଏଇଭଳି କ୍ୱେଶ୍ଚିନ୍ ତ ସବୁବେଳେ ପରୀକ୍ଷାରେ ଆସୁଥିଲା ସିଫ୍ଟରେ। ତ ଲାଷ୍ଟ ମୌରିଆନ୍ କିଙ୍ଗ ହେଉଛନ୍ତି ବୃହଦରଥ। ତ ଫାଷ୍ଟ ମୌରିଆନ୍ କିଙ୍ଗ କି ଆପଣ କମେଣ୍ଟରେ ମେନସନ୍ କରନ୍ତୁ। ପ୍ରଥମ ଯିଏ ଏଷ୍ଟାବ୍ଲିଶ କରିଥିଲେ ମୌରିଆନ୍ ଡାଇନେଷ୍ଟିକୁ ତାଙ୍କ ନାଁଟା କମେଣ୍ଟରେ ମେନସନ୍ କର। ନେକ୍ସଟ କ୍ୱେଶ୍ଚିନ୍ ଦେଖ ହ୍ୱିଚ୍ ଅଫ୍ ଦ ଫଲୋଇଂ ୱାଜ୍ ଦ ଇମିଡ଼ିଏଟ୍ ରିଜନ୍ ଫର୍ ଦ 1857 ମ୍ୟୁଟିନି ବାଇ ଦ ଇଣ୍ଡିଆନ୍ ସୋଲଜର୍ସ। ତ ସଠିକ୍ ଉତ୍ତରଟି ହେଉଛି ୟୁଜ୍ ଅଫ୍ ଏନଫିଲ୍ଡ ରାଇଫଲ୍ସ ୱିଥ୍ ଗ୍ରିଜ୍ଡ କାର୍ଟିଜେସ୍। ତ ସଠିକ୍ ଉତ୍ତର ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ପଚାରିଲା ଦ ହରାପାନ୍ ସିଲ୍ ୱାଜ୍ ମୋଷ୍ଟଲି ମେଡ୍ ଅଫ୍ ହ୍ୱିଚ୍ ମେଟେରିଆଲ୍। ତ ଏଟା ଆମର ସି ଟାଇଟ୍ରେ ହେଇଥିଲା। ତ ଅପସନ୍ 4 ହେଉଛି କରେକ୍ଟ ଆନ୍ସର।
नेक्स्ट क्वेश्चन देखंतु पचारला हाँ in which of the following years did the East India Company decide to evacuate all British troops from Afghanistan? तो डिसाइड कले 1842 मसीह ऑप्शन 3 होची करेक्ट आंसर। नेक्स्ट क्वेश्चन देखिबा which of the following structures were referred to as megalith in prehistoric times देखंतु मेगालिथ हमर होची बुरियल साइट गुडी को कहै जे तो ऑप्शन 3 होची आपण एठारे करेक्ट आंसर। नेक्स्ट क्वेश्चन देखिबा पचारला 1858 ପରେ ଭାରତୀୟ ସମାଜ ପାଇଁ ବ୍ରିଟିଶ ନୀତିରେ ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଥିଲା? ତ ଏଇଟା ଆମେ ଜାଣିଛେ ପାରମ୍ପରିକ ଧାର୍ମିକ ଏବଂ ସାମାଜିକ ପ୍ରଥା ପ୍ରତି ସମ୍ମାନ। ତ ଅପସନ୍ 3 ହେଉଛି ଆପଣଙ୍କର ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ପଚାରିଲା ହ୍ୱାଟ୍ ଇଜ୍ ଦ ଡ୍ୟାନ୍ସିଂ ଗାର୍ଲ ଫିଗରାଇନ୍ ଅଫ୍ ମହେଞ୍ଜୋଦାରୋ ମେଡ୍ ଅଫ୍? ତ ଏଇଟା ବ୍ରୋଞ୍ଜରେ ତିଆରି ହେଇଥିଲା। ତ କେଉଁ ସାଇଟ୍ରେ ଏଇଟା ଡିସ୍କଭର କରାଯାଇଥିଲା ଡ୍ୟାନ୍ସିଂ ଗାର୍ଲ ଆପଣ ଟିକେ କମେଣ୍ଟରେ ମେନସନ୍ କରିବେ। ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ପଚାରିଲା ଭାରତୀୟ ଆଇନକୁ ସଂହିତାବଦ୍ଧ କରିବା ଲକ୍ଷ୍ୟ ରଖିଥିବା ଭାରତୀୟ ଲ କମିଶନ କେଉଁ ଅଧିନିୟମ ଅଧୀନରେ ପ୍ରତିଷ୍ଠା କରାଯାଇଥିଲା? ତ ସେଇଟା ଆମର ଚାର୍ଟର ଆକ୍ଟ 1833 ଅନୁସାରେ ବନା ହେଇଥିଲା। ତ ଅପସନ୍ 4 ହେଉଛି ଆପଣ ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ପଚାରିଲା ହ୍ୱିଚ୍ ଅଫ୍ ଦ ଫଲୋଇଂ ଆକ୍ଟସ୍ ମେଡ୍ ଦ ପ୍ରୋଭିଜନ୍ ଫର୍ ଗଭର୍ନାନ୍ସ ଅଫ୍ ଇଣ୍ଡିଆ ବାଇ ବ୍ରିଟିଶ କ୍ରାଉନ୍ ଥ୍ରୁ ଦ ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଫର୍ ଇଣ୍ଡିଆ? ଦେଖନ୍ତୁ ଏହାର ସଠିକ ଉତ୍ତରଟି ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1858 1858। ତ ସଠିକ ଉତ୍ତରଟି ହେଉଛି ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1858। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ପଚାରିଲା ଇନ୍ ହ୍ୱିଚ୍ ଇୟର୍ ଡିଡ୍ ଦ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ସ୍ପ୍ଲିଟ୍ ଇଣ୍ଟୁ ମଡରେଟ୍ସ ଆଣ୍ଡ ଏକ୍ସଟ୍ରିମିଟି? ତ ଆମେ ଜାଣିଛେ ଭଲ ଭାବରେ ଚରମପନ୍ଥୀ ନରମପନ୍ଥୀ ମଧ୍ୟରେ ଯେଉଁ ଡିଭାଇଡ୍ ହେଇଥିଲା ଏଇଟା ସୁରତ ସ୍ପ୍ଲିଟ୍ ହୋଇଥିଲା 1907ରେ। ତ ସଠିକ ଉତ୍ତର ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ହଁ ପଚାରିଲା which two movements were merged into a common protest against the British in 1920? ତ ସଠିକ ଉତ୍ତରଟି ହେଉଛି ଖିଲାଫତ ଆଉ ନନ୍ କୋପରେସନ୍ ମୁଭମେଣ୍ଟ। ତ ସଠିକ ଉତ୍ତର ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ପଚାରିଲା 1822 ମସିହାରେ ଇଂଲିଶ ହୋଲ୍ଟ ମ୍ୟାକେଞ୍ଜି ବଙ୍ଗ ପ୍ରେସିଡେନ୍ସିର ଉତ୍ତର ପଶ୍ଚିମ ପ୍ରଦେଶ ଗୁଡ଼ିକରେ ଡ୍ୟାସ୍ ବ୍ୟବସ୍ଥା ନାମକ ଏକ ନୂତନ ଭୂ ରାଜସ୍ୱ ବ୍ୟବସ୍ଥା ପ୍ରବର୍ତ୍ତନ କରିଥିଲେ। ତ ସେଇଟା ହେଉଛି ମହଲବାରୀ ସିଷ୍ଟମ। ତ ମହଲବାରୀ ସିଷ୍ଟମ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ପଚାରିଲା ହ୍ୱାଟ୍ ୱାଜ୍ ଦ ପଲିସି ଅଫ୍ ଇଣ୍ଟ୍ରୋଡ୍ୟୁସିଂ ଇଂଲିଶ ଏଜୁକେସନ୍ ଇନ୍ ଇଣ୍ଡିଆ ବାଇ ବ୍ରିଟିଶ ରିଜିମ୍ ମେନଲି ଇଣ୍ଟେଣ୍ଡ ଟୁ ଆଚିଭ୍? ଦେଖନ୍ତୁ ସଠିକ ଉତ୍ତରଟି ହେଉଛି କ୍ରିଏଟ୍ ଏ କ୍ଲାସ୍ ଅଫ୍ ଲୟାଲ ଇଣ୍ଡିଆନ୍ କ୍ଲର୍କସ୍। ତ ସଠିକ ଉତ୍ତର ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ପଚାରିଲା ଦ ସେକେଣ୍ଡ ବ୍ୟାଟଲ୍ ଅଫ୍ ପାନିପଥ ୱାଜ୍ ଫଟ୍ ବିଟୱିନ୍ ଆକବର ଆଣ୍ଡ? ତ ଏଇଟା ଆମେ ଜାଣିଛେ ହେମୁଙ୍କ ମଧ୍ୟରେ ହୋଇଥିଲା ହେମଚନ୍ଦ୍ର ବିକ୍ରମାଦିତ୍ୟଙ୍କ ମଧ୍ୟରେ। ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ତ କେଉଁ ଇୟର୍ରେ ହୋଇଥିଲା ଟିକେ କମେଣ୍ଟରେ ମେନସନ୍ କଲ। ଦେଖନ୍ତୁ ବ୍ୟାଟେଲ୍ ଅଲରେଡ଼ି ମୁଁ ଆପଣଙ୍କ ଡିସ୍କସନ୍ କରିଛି। ଯେଉଁମାନେ ବ୍ୟାଟେଲ୍ ଗୁଡ଼ିକ ଦେଖିନ ବ୍ୟାଟେଲ୍ ଗୁଡ଼ିକର କୋଶ୍ଚିନ୍ ସବୁତକ ଗୋଟେ ଭିଡ଼ିଓରେ ମୁଁ ଅପଲୋଡ଼ କରିଛି ନିହାତି ସେଇଟା ଚେକ୍ଆଉଟ୍ କର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ହ୍ୱିଚ୍ ଇୟର୍ ମାର୍କଡ୍ ଦ ଫାଷ୍ଟ ସିଙ୍କ୍ରୋନସ୍ ସେନ୍ସସ୍ ଇନ୍ ଇଣ୍ଡିଆ? ତ ଯେତେବେଳେ ବି କୋଶ୍ଚିନ୍ ପଚାରିବ ଫାଷ୍ଟ ସିଙ୍କ୍ରୋନସ୍ ସେନ୍ସସ୍ ଇନ୍ ଇଣ୍ଡିଆ ଆନ୍ସର ହେବ 1881। ତ ଏଠି ଆପଣ ମନେ ରଖିବେ 1881ରେ ଆମର ଫାଷ୍ଟ ସିଙ୍କ୍ରୋନସ୍ ସେନ୍ସସ୍ ଇଣ୍ଡିଆରେ ହୋଇଥିଲା। ସଠିକ ଉତ୍ତର ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ହ୍ୱିଚ୍ ବ୍ରିଟିଶ ବିଲ୍ଡ ଇନଷ୍ଟିଟ୍ୟୁସନ୍ ପ୍ରମୋଟେଡ୍ ଦ ଓରିଏଣ୍ଟାଲ ଷ୍ଟଡି ଅଫ୍ ଇଣ୍ଡିଆଜ୍ ଆନିସିଏଣ୍ଟ ଟେକ୍ସଟ? ତ ଦେଖନ୍ତୁ ଏହାର ସଠିକ ଉତ୍ତରଟି ହେଉଛି ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ। ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ପଚାରିଲା ହ୍ୱିଚ୍ ଅଫ୍ ଦ ଫଲୋଇଂ ବେଷ୍ଟ ଏକ୍ସପ୍ଲେନ୍ସ ଦ ରେସନାଲେ ବିହାଇଣ୍ଡ ଦ ୱାର୍ଦ୍ଧା ସ୍କିମ୍ ଅଫ୍ ଦ ଏଜୁକେସନ୍ introduced under the Mahatma Gandhi's influence? ତ ଦେଖନ୍ତୁ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 4 ଟୁ ପ୍ରୋଭାଇଡ୍ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଥ୍ରୁ ଦ କ୍ରାଫ୍ଟ ବେସ୍ଡ ଲର୍ଣ୍ଣିଂ। ତ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ପଚାରିଲା ହ୍ୱାଇ ଡିଡ୍ ଦ ଜୟନ୍ତିଆ ଟ୍ରାଇବ୍ ଅପୋଜ ଦ ବ୍ରିଟିଶ ଇନ୍ ଦ 1860s? ଦେଖନ୍ତୁ ଏହାର ସଠିକ ଉତ୍ତରଟି ହେଉଛି ଇଣ୍ଟ୍ରୋଡକ୍ସନ୍ ଅଫ୍ ନ୍ୟୁ ଟ୍ୟାକ୍ସେସ୍ ଯୋଗୁଁ। ତ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପଚାରିଲା ହ୍ୱିଚ୍ ଆକ୍ଟ ଲିଗାଲି ଆଡ୍ରେସ୍ ଚାଇଲ୍ଡ ମ୍ୟାରେଜ୍ ଇନ୍ ବ୍ରିଟିଶ ଇଣ୍ଡିଆ ଡ୍ୟୁରିଂ ଦ ୟାର୍ଲି 20th century? ଦେଖନ୍ତୁ ଏହାର ସଠିକ ଉତ୍ତରଟି ହେଉଛି ସାରଦା ଆକ୍ଟ 1929। ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଓଡ଼ିଶାରେ 1817 ମସିହାରେ ପାଇକ ବିଦ୍ରୋହର ପ୍ରାରମ୍ଭ ହେବାର ମୁଖ୍ୟ କାରଣ କ'ଣ ଥିଲା? ତ ଏଇଟା ଆମେ ଜାଣିଛେ ଭଲ ଭାବରେ ବିଶେଷ ଅଧିକାର ହରାଇବା ଏବଂ ବ୍ରିଟିଶଙ୍କ ପ୍ରବଳ ହସ୍ତକ୍ଷେପ ଯୋଗୁଁ ପାଇକମାନଙ୍କ ମଧ୍ୟରେ ଅସନ୍ତୋଷ ଯୋଗୁଁ ଏଇଟା ଥିଲା। ତ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପଚାରିଲା ମୌର୍ଯ୍ୟ ରାଜବଂଶ କିଏ ପ୍ରତିଷ୍ଠା କରିଥିଲେ? ତ ଅଲରେଡ଼ି ମୁଁ ଏ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଥିଲି। ତ ମୌର୍ଯ୍ୟ ରାଜବଂଶର ପ୍ରତିଷ୍ଠା କରିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ତ ଅସହଯୋଗ ଆନ୍ଦୋଳନଟା ଆମର ହୋଇଥିଲା 1920 ମସିହାରେ। ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପଚାରିଲା ହ୍ୱାଟ୍ ଆର୍ ଡାଇଅସ୍
ପୁଷାଣ ଆଣ୍ଡ ସୋମ ଇନ୍ ଦ କଣ୍ଟେକ୍ସଟ ଅଫ୍ ଋଗ୍ବେଦିକ ଏଜ୍। ତ ଡାଇଅସ୍, ପୁଷାଣ ଆଉ ସୋମ ହେଉଛନ୍ତି ଆମର କ'ଣ ଋଗ୍ବେଦିକ ଗଡ୍ସ। ତ ସଠିକ୍ ଉତ୍ତର ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା ହଁ କେଉଁ ନଦୀ ଅବବାହିକାର ପ୍ରାୟ 2/3 ହରପ୍ପା ଜନବସତି ଥିଲା? ତ ଏଟା ସରସ୍ୱତୀ ନଦୀ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହ୍ୱାଇ ୱାଜ୍ ସାଇମନ୍ କମିଶନ୍ ଆପଏଣ୍ଟେଡ୍ ଇନ୍ 1927 ବୟକଟେଡ୍ ବାଇ ଇଣ୍ଡିଆନ୍ସ? ଦେଖନ୍ତୁ ଏହାର କଜ୍ ହେଉଛି ଇଟ୍ ଲ୍ୟାକ୍ଡ ଇଣ୍ଡିଆନ୍ ରିପ୍ରେଜେଣ୍ଟେସନ୍। ତ ଇଣ୍ଡିଆନ୍ ମାନେ ଯେହେତୁ ରିପ୍ରେଜେଣ୍ଟେସନ୍ କରୁନଥିଲେ, ସେଥିପାଇଁ ସାଇମନ୍ କମିଶନକୁ ବୟକଟ୍ କରାଯାଇଥିଲା। 1927 ଆପଏଣ୍ଟ କରାଯାଇଥିଲା ସାଇମନ୍ କମିଶନ୍। ତ ନେକ୍ସଟ ଦେଖନ୍ତୁ, ଦ ପୁନା ପାକ୍ଟ ବିଟୱିନ୍ ମହାତ୍ମା ଗାନ୍ଧୀ ଆଣ୍ଡ B.R. ଆମ୍ବେଦକର ୱାଜ୍ ରିଲେଟେଡ୍ ଟୁ ହ୍ୱିଚ୍ ଅଫ୍ ଦ ଫଲୋଇଂ? ତ ପୁନା ପାକ୍ଟ ଆପଣ ଜାଣିଛନ୍ତି ସେପାରେଟ୍ ଇଲେକ୍ଟୋରେଟ୍ ବିଷୟରେ ଥିଲା ଫର୍ ଦଲିତ୍ସ ପାଇଁ। ତ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ତ ଆମର ମୋଷ୍ଟଲି ଆପଣ ଦେଖନ୍ତୁ ଗୋଟେ ଜିନିଷ ଆପଣ ଦେଖିବାକୁ ପାଇବେ, ମହାତ୍ମା ଗାନ୍ଧୀଙ୍କ ଜଡ଼ିତ କୋଶ୍ଚିନ୍ ପରୀକ୍ଷାରେ ବହୁତ ଥର ଆସୁଛି। ତ ମହାତ୍ମା ଗାନ୍ଧୀଙ୍କ ଉପରେ ଗୋଟିଏ ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ କରିଛି। ୱାନ୍ ଭିଡ଼ିଓରେ ମହାତ୍ମା ଗାନ୍ଧୀଙ୍କର ସମସ୍ତ ରିଲେଟେଡ୍ କୋଶ୍ଚିନ୍ ମୁଁ ଡିସ୍କସନ୍ କରିଛି। ନିହାତି ସେ ଭିଡ଼ିଓକୁ ଆପଣ ୱାଚ୍ କରିପାରିବେ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମହାତ୍ମା ଗାନ୍ଧୀ ସର୍ଚ୍ଚ କରନ୍ତୁ, ଡାଇରେକ୍ଟ ଆପଣ କୋଶ୍ଚିନ୍ ଦେଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହଁ ହ୍ୱାଟ୍ ନେମ୍ ୱାଜ୍ ଆଟ୍ରିବ୍ୟୁଟେଡ୍ ଟୁ ଦ ହରପ୍ପାନ୍ ରିଜିଅନ୍ ଇନ୍ ମେସୋପୋଟାମିଆନ୍ ଟେକ୍ସଟ? ତ ସେଇଟା ଥିଲା କ'ଣ ମେଲୁହା। ମେଲୁହା ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା ଦ ରିଭଲ୍ଟ ଅଫ୍ 1857 ଲେଡ୍ ଟୁ ଦ ଫଲୋଇଂ ଆଉଟକମ୍ ଇନ୍ ଦ କଲୋନିଆଲ ଆର୍ମି? ତ ଦେଖନ୍ତୁ ଏହାର ସଠିକ୍ ଉତ୍ତରଟି ହେଉଛି ସିଫ୍ଟ ଇନ୍ ରିକ୍ରୁଟମେଣ୍ଟ ପାଟର୍ନ ସୋ କଲ୍ଡ ମାର୍ସିଆଲ ରେସେସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା ଅଣ୍ଡର ହ୍ୱିଚ୍ ଆକ୍ଟ ୱାଜ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଟ୍ରେଡ୍ ମୋନୋପୋଲି ଇନ୍ ଇଣ୍ଡିଆ ଆବୋଲିଷ୍ଟ ଏକ୍ସେପ୍ଟ ଫର୍ ଦ ଟ୍ରେଡ୍ ଇନ୍ ଟି ଆଣ୍ଡ ୱିଥ୍ ଚାଇନା? ତ ସେଇଟା ଥିଲା ଚାର୍ଟର୍ଡ ଆକ୍ଟ 1813। ତ ଏଟା ଆପଣ ମନେ ରଖିବେ, ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା ହ୍ୱାଟ୍ ୱାଜ୍ ଦ ରେଭିନ୍ୟୁ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ ଅଣ୍ଡର ଆକବର ବେସ୍ଡ ଅନ୍ କେୟାରଫୁଲ୍ ଲ୍ୟାଣ୍ଡ ସର୍ଭେ ଆଣ୍ଡ ଫିକ୍ସଡ ରେଭିନ୍ୟୁ ରେଟ୍ସ? ତ ସେଇଟା ଥିଲା କ'ଣ ଜପ୍ତି ସିଷ୍ଟମ୍। ଅପସନ୍ 2 ହେଉଛି କରେକ୍ଟ ଆନ୍ସର, ଜପ୍ତି ସିଷ୍ଟମ୍ ଥିଲା ସେଇଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ହୁ ଏମଙ୍ଗ ଦ ଫଲୋଇଂ ରିଫର୍ମର ଇଜ୍ ନୋନ୍ ଆଜ୍ ଦ ଫାଦର ଅଫ୍ ଇଣ୍ଡିଆନ୍ ରେନେସାନ୍ସ? ଫାଦର ଅଫ୍ ଇଣ୍ଡିଆନ୍ ରେନେସାନ୍ସ ଯେତେବେଳେ କ୍ୱେଶ୍ଚିନ୍ ପଚାରିବ, ରାଜା ରାମମୋହନ ରୟ। ଏହା ସହିତ ଆପଣ ଜାଣିଥିବେ ୱିଡୋ ରିମ୍ୟାରେଜ୍ ତାଙ୍କ ସକାଶେ ହିଁ ହୋଇଥିଲା, ମୋଷ୍ଟଲି ମାନେ ଇମ୍ପ୍ଲିମେଣ୍ଟେସନ୍ ସେ କରେଇଥିଲେ। ତ ରାଜା ରାମମୋହନ ରୟ ଭଲ ଭାବରେ ମନେ ରଖ, ଫାଦର ଅଫ୍ ଇଣ୍ଡିଆନ୍ ରେନେସାନ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ହ୍ୱିଚ୍ କଲେଜ ୱାଜ୍ ସେଟ୍ ଅପ୍ ବାଇ ଲର୍ଡ ୱିଜଲି ଇନ୍ 1800 ମାନେ 1800 ଫର୍ ଟ୍ରେନିଂ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଫିସିଆଲ୍ସ? ତ ଦେଖନ୍ତୁ ଏହାର ସଠିକ୍ ଉତ୍ତରଟି ହେଉଛି କାଲକାଟା ଠାରେ ଯେଉଁ ଫୋର୍ଟ ୱିଲିୟମ୍ କଲେଜଟା ଏଷ୍ଟାବ୍ଲିଶ କରାଯାଇଥିଲା ଲର୍ଡ ୱିଜଲିଙ୍କ ଦ୍ୱାରା ଫର୍ ଟ୍ରେନିଂ ପର୍ପୋଜ ଅଫ୍ ଦ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଫିସିଆଲ୍ସ। ଅପସନ୍ 4 ଇଜ୍ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା ହ୍ୱିଚ୍ ଅଫ୍ ଦ ଫଲୋଇଂ ଆକ୍ଟସ୍ ଇନ୍ ବ୍ରିଟିଶ ଇଣ୍ଡିଆ ଆବୋଲିଶ ଦ ସିଷ୍ଟମ୍ ଅଫ୍ ପ୍ରୋଭିନ୍ସିଆଲ ଡାଇରାଚି ଆଣ୍ଡ ସଜେଷ୍ଟେଡ୍ ଦ ଏଷ୍ଟାବ୍ଲିଶମେଣ୍ଟ ଅଫ୍ ଡାଇରାଚି ଆଟ୍ ଦ ସେଣ୍ଟର? ତ ଏହାର ସଠିକ୍ ଉତ୍ତରଟି ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 1935। ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 ହେଉଛି ସଠିକ୍ ଉତ୍ତର। ତ ମନେ ରଖିବେ, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 ଅନୁସାରେ ବ୍ରିଟିଶ ଇଣ୍ଡିଆ ଆବୋଲିଶ କରିଥିଲା ସିଷ୍ଟମ୍ ଅଫ୍ ପ୍ରୋଭିନ୍ସିଆଲ ଡାଇରାଚି ଆଣ୍ଡ ସଜେଷ୍ଟେଡ୍ ଦ ଏଷ୍ଟାବ୍ଲିଶମେଣ୍ଟ ଅଫ୍ ଡାଇରାଚି ଆଟ୍ ଦ ସେଣ୍ଟର। ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦ ଭେଟି ଟ୍ୟାକ୍ସ ୱାଜ୍ ଟେକେନ୍ ଇନ୍ ଦ ଫର୍ମ ଅଫ୍ ଫୋର୍ସ ଲେବର ନଟ୍ ଇନ୍ କ୍ୟାସ୍ ଇନ୍ ଦ ଡ୍ୟାସ୍ ଏମ୍ପାୟାର? ତ ଚୋଳ ଏମ୍ପାୟାର ଏଟା ଥିଲା। ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ତ ଚୋଳା, ପାଳ ଡାଇନେଷ୍ଟି, ତା ସହିତ ଅହୋମ ଡାଇନେଷ୍ଟି, ସାତବାହନ ଡାଇନେଷ୍ଟି, ତ ଏଗୁଡ଼ିକ ଆପଣ ଭଲ ଭାବରେ ପ୍ରାକ୍ଟିସ୍ କରିବେ, କାରଣ ଡାଇନେଷ୍ଟି ରିଲେଟେଡ୍ କୋଶ୍ଚିନ୍ ସବୁବେଳେ ସିବିଟି ପରୀକ୍ଷାରେ ଆସିଥାଏ। ନ୍ୟାସନାଲ କଂଗ୍ରେସ ୱାଜ୍ ଫାଉଣ୍ଡେଡ୍ ଇନ୍ ହ୍ୱିଚ୍ ଇୟର? ଏଇ କୋଶ୍ଚିନ୍ ସବୁବେଳେ ପଚାରେ। ଆଇଏନ୍ସି ଆମର ଏଷ୍ଟାବ୍ଲିଶମେଣ୍ଟ ଇୟରଟା ପଚାରେ। ତ 1885ରେ ଫାଉଣ୍ଡ ହେଇଥିଲା ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଆଲାନ୍ ଅକ୍ତୁବିଆନ୍ ହ୍ୟୁମେଙ୍କ ଦ୍ୱାରା। ଏଇଟା ଆପଣ ମନେ ରଖିବେ, ଆଲାନ୍ ଅକ୍ତୁବିଆନ୍ ହ୍ୟୁମେଙ୍କ ଦ୍ୱାରା ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ଫାଉଣ୍ଡେସନ୍ ହୋଇଥିଲା। ତ ଏଇଟା ଆପଣ ମନେ ରଖିବେ ଭଲ ଭାବରେ। ଆଉ 1885 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଫାଉଣ୍ଡ ହୋଇଥିଲା। ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ସେପାରେଟ୍ ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଛି, ଯେଉଁଥିରେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ସମସ୍ତ ସେସନ୍ ସହିତ କି ପ୍ରିସାଇଡ୍ କରିଥିଲେ, କେଉଁ ଜାଗାରେ ହୋଇଥିଲା, ଟୋଟାଲ୍ ମୁଁ ଡିସ୍କସନ୍ କରିଛି। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଆଇ ବଟନ୍ ଆପଣ ପ୍ରେସ୍ କରିକି ମଧ୍ୟ ଦେଖିପାରିବେ। ଏହା ସହିତ ଡେସ୍କ୍ରିପସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରାଯାଇଛି। ନେକ୍ସଟ ଦେଖନ୍ତୁ, ପଚାରିଲା କିଙ୍ଗ ହର୍ଷବର୍ଦ୍ଧନ କୋର୍ଟ ପୋଏଟ୍ ବାନାଭଟ୍ଟ ରୋଟ୍ ହିଜ୍ ବାୟୋଗ୍ରାଫି ଦ ହର୍ଷଚରିତ ଇନ୍ ହ୍ୱିଚ୍ ଲାଙ୍ଗୁଏଜ୍? ତ ସେ ସାଂସ୍କ୍ରିଟରେ ଲେଖିଥିଲେ। ଦେଖନ୍ତୁ ବାନାଭଟ୍ଟ ଆମର ହର୍ଷଚରିତ ଲେଖିଥିଲେ ଆଉ କାଦମ୍ବରୀ ଲେଖିଥିଲେ। ଏଇଟା ମଧ୍ୟ ମନେ ରଖିବେ, କାଦମ୍ବରୀ ମଧ୍ୟ ଲେଖିଥିଲେ। କାଦମ୍ବରୀ କିଏ ଲେଖିଥିଲେ? ବାନାଭଟ୍ଟ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ହ୍ୱାଟ୍ ଇମିଡ଼ିଏଟ୍ ସ୍ପାର୍କ ଟ୍ରିଗର୍ଡ ଦ 1857 ଅପରାଇଜିଂ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଇଣ୍ଟ୍ରୋଡକ୍ସନ୍ ଅଫ୍ ଏନଫିଲ୍ଡ ରାଇଫଲ କାର୍ଟ୍ରିଜେସ୍। ତ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା ଇନ୍ ହ୍ୱିଚ୍ ଇୟର ଡିଡ୍ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ପାସ୍ ଦ ଲ ପରମିଟିଂ ୱିଡୋ ରିମ୍ୟାରେଜ୍ ଇନ୍ ଦ ଇଣ୍ଡିଆ ଇନଫ୍ଲୁଏନ୍ସ ବାଇ ଦ ଏଫର୍ଟସ୍ ଅଫ୍ ଦ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର?
ଦେଖନ୍ତୁ ଏହାର ସଠିକ୍ ଉତ୍ତରଟି ହେଉଛି ଆପଣ ଏଠି ଭଲ ଭାବରେ ମନେ ରଖିବେ। ସଠିକ୍ ଉତ୍ତରଟି ହେଉଛି 1856 ମସିହାରେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ପଚାରିଲା ହୁ ଏମଙ୍ଗ ଦ ଫଲୋଇଂ ୱାଜ୍ ଦ ପ୍ରେସିଡେଣ୍ଟ ଅଫ୍ ସ୍ୱରାଜ ପାର୍ଟି ଡ୍ୟୁରିଂ ଦ ଫର୍ମେସନ୍ ଅଫ୍ ଇନ୍ 1923। ଦେଖନ୍ତୁ ସ୍ୱରାଜ ପାର୍ଟିର ଫାଉଣ୍ଡେସନ୍ ଷ୍ଟୋନ୍ ଦେଇଥିଲେ କିଏ? ଚିତ୍ତରଞ୍ଜନ ଦାସ। ଏଟା ତ ଆପଣ ଜାଣିଛନ୍ତି ପ୍ରେସିଡେଣ୍ଟ ଥିଲେ ସ୍ୱରାଜ ପାର୍ଟିର ଡ୍ୟୁରିଂ ଦ ଫର୍ମେସନ୍ ଇନ୍ 1923। ତ ସ୍ୱରାଜ ପାର୍ଟିର ଫାଉଣ୍ଡିଂ ଫାଦର କିଏ? କମେଣ୍ଟରେ ମେନସନ୍ କର। ଏଟା ଆପଣଙ୍କ ପାଇଁ ଟାସ୍କ ରହିଲା। ତ ପ୍ରେସିଡେଣ୍ଟ ହେଉଛନ୍ତି ସ୍ୱରାଜ ପାର୍ଟିର ଫର୍ମେସନ୍ ଟାଇମ୍ରେ 1923ରେ ସେ ହେଉଛନ୍ତି ଚିତ୍ତରଞ୍ଜନ ଦାସ। ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ ହ୍ୱିଚ୍ ଅଫ୍ ଦ ଫଲୋଇଂ ପିରିୟଡ଼୍ସ coincides with the northern black polished ware culture in India। ଦେଖନ୍ତୁ ଏହାର ସଠିକ୍ ଉତ୍ତରଟି ହେଉଛି ମୌର୍ୟାନ୍ ଏଜ୍। ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ପଚାରିଲା ହ୍ୱିଚ୍ ବ୍ରିଟିଶ ଇକୋନୋମିକ୍ ପଲିସି କଣ୍ଟ୍ରିବ୍ୟୁଟେଡ୍ ମୋଷ୍ଟ ଡାଇରେକ୍ଟଲି ଟୁ ଦ ଡିକ୍ଲାଇନ୍ ଅଫ୍ ଦ ଇଣ୍ଡିଆଜ୍ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ଇନ୍ 19th ସେଞ୍ଚୁରୀ। ତ ଦେଖନ୍ତୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ 2 ଇମ୍ପୋଜିସନ୍ ଅଫ୍ ହେଭି ଇମ୍ପୋର୍ଟ ଡ୍ୟୁଟିଜ୍ ଅନ୍ ଇଣ୍ଡିଆନ୍ ଟେକ୍ସଟାଇଲ୍ସ ଇନ୍ ବ୍ରିଟେନ୍। ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ପଚାରିଲା ହ୍ୱିଚ୍ ଅର୍ଗାନାଇଜେସନ୍ ଡିଡ୍ ମହାତ୍ମା ଗାନ୍ଧୀ କ୍ରିଏଟ୍ ଇନ୍ ବମ୍ବେ ଟୁ ଅର୍ଗାନାଇଜ୍ ରେଜିଷ୍ଟାନ୍ସ ଏଗେନ୍ଷ୍ଟ ଦ ରାଉଲଟ୍ ଆକ୍ଟ। ତ ଏହାର ସଠିକ୍ ଉତ୍ତରଟି ହେଉଛି ସତ୍ୟାଗ୍ରହ ସଭା। ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇନ୍ ହ୍ୱିଚ୍ ଇଣ୍ଡିଆନ୍ ଷ୍ଟେଟ୍ ଇଜ୍ ଦ ହରାପାନ୍ ସାଇଟ୍ ଅଫ୍ ଢୋଲାବିରା ସିଚୁଏଟେଡ୍। ଢୋଲାବିରା ଆମର ଗୁଜୁରାଟରେ ହିଁ ରହିଛି। ଲୋଥାଲ୍ ମଧ୍ୟ ଆମର ଗୁଜୁରାଟରେ ରହିଛି। ତ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ରାଜସ୍ଥାନ, ହରିୟାଣା, ପଞ୍ଜାବରେ ଯେଉଁ ସାଇଟ୍ ଗୁଡ଼ିକ ରହିଛି, ଇଣ୍ଡସ୍ ଭ୍ୟାଲି ସାଇଟ୍ ଗୁଡ଼ିକ ରହିଛି, ତ ସେଗୁଡ଼ିକ ନିହାତି ଟିକେ ୱାଚ୍ କରିକି ଯିବ। ସେଥିରୁ କ୍ୱେଶ୍ଚିନ୍ ଡାଇରେକ୍ଟ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ହୁ ଆସାସିନେଟେଡ୍ WC ରାଣ୍ଡ ଦ ବ୍ରିଟିଶ ପ୍ଲେଗ କମିଶନର ଅଫ୍ ପୁନେ ଇନ୍ 1897 ଡ୍ୟୁ ଟୁ ହିଜ୍ ଅପ୍ରେସିଭ୍ ମେଜର୍ସ ଡ୍ୟୁରିଂ ପ୍ଲେଗ କଣ୍ଟ୍ରୋଲ ଅପରେସନ୍। ତ ଦେଖନ୍ତୁ ଏହାର ସଠିକ୍ ଉତ୍ତରଟି ହେଉଛି ଦ ଚିପ୍କାର ବ୍ରଦର୍ସ। ଅଲରେଡ଼ି ୟା ବିଷୟରେ ମଧ୍ୟ ମୁଁ ଆପଣଙ୍କର ଡିସ୍କସନ୍ କରିଥିଲି। ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ହ୍ୱିଚ୍ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ୱାଜ୍ ଫାଉଣ୍ଡେଡ୍ ବାଇ ଜୋନାଥନ୍ ଡନକାନ୍ ଇନ୍ ଇଣ୍ଡିଆ ଇନ୍ 1794। ଦେଖନ୍ତୁ 1794 ମସିହାରେ ଜୋନାଥନ୍ ଡନକନ୍ ଯେଉଁ ଏଜୁକେସନାଲ ଇନଷ୍ଟିଟ୍ୟୁସନକୁ ଫାଉଣ୍ଡ କରିଥିଲା ଆମର ଇଣ୍ଡିଆରେ, ସେଇଟା ହେଉଛି ସାଂସ୍କ୍ରିଟ କଲେଜ ଯାଇକି ବନାରସଠାରେ। ତ ଅପସନ୍ 4 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ପଚାରିଲା ଇନ୍ ହ୍ୱିଚ୍ ଅଫ୍ ଦ ଫଲୋଇଂ ଷ୍ଟେଟ୍ସ ଇଜ୍ ଦ ଆଇରନ୍ ଏଜ୍ ବୁରିଆଲ ସାଇଟ୍ ଅଫ୍ ଆଦିଚନଲ୍ଲୁଆର ଲୋକେଟେଡ୍। ଦେଖନ୍ତୁ ଏଇଟା ତାମିଲନାଡୁରେ ରହିଛି। ତ ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍। ମନେ ରଖିବେ ଆଦିଚନଲ୍ଲୁଆର ଯେଉଁ ରହିଛି ଆଇରନ୍ ଏଜ୍ ବୁରିଆଲ ସାଇଟ୍ଟା, ସେଇଟା ଆମର ତାମିଲନାଡୁ ଷ୍ଟେଟ୍ରେ ରହିଛି। ତ ଏହା ସହିତ ଦେଖନ୍ତୁ ଆମର ଷ୍ଟେଟ୍ ୱାଇଜ୍ ଯେଉଁ ବୁରିଆଲ ସାଇଟ୍ ଗୁଡ଼ିକ ରହିଛି ଆଇରନ୍ ଏଜ୍ ଟାଇପ୍ର, ତ ସେଗୁଡ଼ିକ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିବେ, କାରଣ ସେଥିରୁ କ୍ୱେଶ୍ଚିନ୍ ରିଲେଭେଣ୍ଟ କରିକି ଆସିବ। ଯେହେତୁ ତାମିଲନାଡୁରେ ପଚାରିଲା, ଅନ୍ୟାନ୍ୟ ଯେଉଁ ଷ୍ଟେଟ୍ରେ ଯେଉଁଗୁଡ଼ିକ ମାନେ ବୁରିଆଲ ସାଇଟ୍ ଗୁଡ଼ିକ ରହିଛି, ସେଥିରୁ ମଧ୍ୟ କ୍ୱେଶ୍ଚିନ୍ ପରୀକ୍ଷାରେ ଆସିପାରେ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ହୁ ଇଜ୍ ଦ ଫାଉଣ୍ଡର ଅଫ୍ କନ୍ଭା ଡାଇନେଷ୍ଟି ଇନ୍ ଆନିସିଏଣ୍ଟ ଇଣ୍ଡିଆ। ଏ କ୍ୱେଶ୍ଚିନ୍ ଅଲରେଡ଼ି ମୁଁ ଡିସ୍କସନ୍ କରିଥିଲି। କନ୍ଭା ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି ବସୁଦେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ପଚାରିଲା ହ୍ୱାଇ ଡିଡ୍ ଗାନ୍ଧିଜୀ ଅପୋଜ ଦ ରାଉଲଟ୍ ଆକ୍ଟ 1919। ଦେଖନ୍ତୁ 1919 ମସିହାରେ ରାଉଲଟ୍ ଆକ୍ଟ ଯେଉଁ ଆସିଥିଲା, ଗାନ୍ଧିଜୀ ତାହାକୁ କ'ଣ ପାଇଁ ଅପୋଜ କରିଥିଲେ? ତ ଦେଖନ୍ତୁ ଯେହେତୁ ଇଟ୍ ଆଲାଉଡ୍ ଦ ବ୍ରିଟିଶ ଟୁ ଆରେଷ୍ଟ ପିପୁଲ୍ ୱିଦାଉଟ୍ ଟ୍ରାଏଲ୍, ତ ସେଥିପାଇଁ ଗାନ୍ଧିଜୀ ଅପୋଜ କରିଥିଲେ ରାଉଲଟ୍ ଆକ୍ଟ 1919କୁ। ତ ସଠିକ୍ ଉତ୍ତର ଅପସନ୍ 1 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ପଚାରିଲା ହୁ propounded the drain theory to educate Indian citizens on how British economic policies led to the systematic transfer of the India's wealth to Britain। ତ ଦେଖନ୍ତୁ ଏହାର ସଠିକ୍ ଉତ୍ତରଟି ହେଉଛି ଦାଦାଭାଇ ନାରୋଜି। ତ ଡ୍ରେନ୍ ଅଫ୍ ଥିଓରି ଆମେ ଜାଣିଛେ ଭଲ ଭାବରେ ରିଲେଟେଡ୍ ଟୁ ଦାଦାଭାଇ ନାରୋଜି ଇନ୍ ହିଜ୍ ୱାର୍କ ପ୍ରୋଭର୍ଟି ଆଣ୍ଡ ଅନ୍ ବ୍ରିଟିଶ ରୁଲ୍ ଇନ୍ ଇଣ୍ଡିଆ ବୁକ୍ରେ ସେଇଟା ସେ ପ୍ରୋପାଉଣ୍ଡ କରିଛନ୍ତି। ତ ସଠିକ୍ ଉତ୍ତର ଅପସନ୍ 1 ହେଉଛି କରେକ୍ଟ ଆନ୍ସର୍। ଏହା ସହିତ ଦାଦାଭାଇ ନାରୋଜିକୁ ଆମେ ଜାଣିଛେ ଭଲ ଭାବରେ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଅଫ୍ ଇଣ୍ଡିଆ। ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଅଫ୍ ଇଣ୍ଡିଆ ନାମରେ ତ ଏଇଟା ଆମେ ଜାଣିଛେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଭଗତ ସିଂ, ଶିବରାମ ରାଜଗୁରୁ ଆଣ୍ଡ ସୁଖଦେବ ଥାପର ଆର୍ ରିମେମ୍ବର୍ଡ ଆଜ୍। ତ ଏଇଟା ଆମେ ଜାଣିଛେ ରିଭଲ୍ୟୁସନାରୀ ନ୍ୟାସନାଲିଷ୍ଟ। ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ପଚାରିଲା ତ ଅଜନ୍ତା ଆଣ୍ଡ ଏଲୋରା କେଭ୍ସ ଆର୍ ସିଚୁଏଟେଡ୍ ଇନ୍ ହ୍ୱିଚ୍ ଷ୍ଟେଟ୍ ଅଫ୍ ଇଣ୍ଡିଆ। ତ ଆମର ଅଜନ୍ତା ଏଲୋରା କେଭ୍ କୋଉଠି ରହିଛି? ମହାରାଷ୍ଟ୍ର ଷ୍ଟେଟ୍ରେ ରହିଛି। ଅପସନ୍ 4 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ପଚାରିଲା ହ୍ୱିଚ୍ ମଡର୍ନ means the transportation was first introduced by the British regime in India in 1853। ତ ଦେଖନ୍ତୁ ଏହାର ସଠିକ୍ ଉତ୍ତରଟି ହେଉଛି ରେଲୱେ ପ୍ୟାସେଞ୍ଜର ସର୍ଭିସେସ୍ ଫ୍ରମ୍ ବମ୍ବେ ଟୁ ଥାନେ। ତ ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ପଚାରିଲା ହ୍ୱାଟ୍ ୱାଜ୍ ଦ ଅରିଜିନାଲ ନେମ୍ ଅଫ୍ ରାମକୃଷ୍ଣ ପରମହଂସ। ତ ରାମକୃଷ୍ଣ ପରମହଂସଙ୍କର ଅରିଜିନାଲ ନାଁଟା ହେଉଛି ଗଦାଧର ଚଟ୍ଟୋପାଧ୍ୟାୟ। ଅପସନ୍ 3 ହେଉଛି
करेक्ट आंसर। नेक्स्ट क्वेश्चन देखो, पचारला who were recognized as the जमींदार्स responsible for collecting rent and paying fixed revenue to the company under the permanent settlement of 1793। देखନ୍ତୁ यार सଠିक उत्तरଟି ହେଉଛି ରାଜାଜ ଆଣ୍ଡ ତାଲୁକଦାର୍ସ। ସଠିକ ଉତ୍ତର ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଦେଖନ୍ତୁ ଭେରି ଡିଫିକଲ୍ଟ ଟାଇପ୍ର କୋଶ୍ଚିନ୍ ରହୁଛି, ତ ଆପଣଙ୍କୁ ଏଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ରିଭାଇଜ୍ କରିବାକୁ ପଡ଼ିବ। TCSର କୋଶ୍ଚିନ୍ ସେଥିପାଇଁ ମୁଁ ଅଲରେଡ଼ି ଆପଣଙ୍କର ସେସନ୍ ଷ୍ଟାର୍ଟ କରିଛି। TCSର ମ୍ୟାକ୍ସିମମ୍ CBT କୋଶ୍ଚିନ୍ ଗୁଡ଼ିକ ମୁଁ ଡିସ୍କସନ୍ କରାଉଛି କଲେକ୍ଟ କରିକି। ତ ସେଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରିବା ସହିତ ଆମ ଟେଲିଗ୍ରାମ ଗ୍ରୁପରୁ ସେ PDF ଡାଉନଲୋଡ଼ କରିପାରିବ। କମ୍ବାଇନେସନ୍ ରହିଛି, ମାନେ ଆପଣଙ୍କର କେବଳ ଯାହା ବି ଡିସ୍କସନ୍ ହେଉଛି, ଯଦି ହିଷ୍ଟ୍ରି କୋଶ୍ଚିନ୍ ମୁଁ ଡିସ୍କସନ୍ କରୁଛି ହିଷ୍ଟ୍ରିର ସେପାରେଟ୍ PDF ରହିଛି, ଜିକେର ଯଦି ଡିସ୍କସନ୍ ହେଉଛି ଜିକେର ସେପାରେଟ୍ PDF ରହିଛି। ତ ଆପଣ ଭିଡ଼ିଓ ମାଧ୍ୟମରେ ଏକ୍ସଟ୍ରା କିଛି କୋଶ୍ଚିନ୍ ଜାଣିପାରିବେ, ନହେଲେ PDF ମାଧ୍ୟମରେ ମଧ୍ୟ ଆପଣ ଡାଇରେକ୍ଟ ଡିସ୍କସନ୍ ମାନେ ନିଜର ପ୍ରାକ୍ଟିସ୍ କରିପାରିବେ। ସେ PDFରୁ ଟୋଟାଲ୍ ଡାଉନଲୋଡ଼ କରିକି ପ୍ରିଣ୍ଟ ଆଉଟ୍ କରିନେବେ, ପ୍ରାକ୍ଟିସ୍ କରିପାରିବେ। ସେଥିପାଇଁ ଟେଲିଗ୍ରାମରେ ନିହାତି ଜଏନ୍ କରନ୍ତୁ। Which of the following system was introduced by Lord Cornwallis in 1793। ଦେଖନ୍ତୁ 1793 ମସିହାରେ ଆମର ଲର୍ଡ କର୍ଣ୍ଣୱାଲିସ୍ ଯେଉଁ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ସେଇଟା ହେଉଛି ପରମାନେଣ୍ଟ ସେଟଲମେଣ୍ଟ। ତ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ମୁଗଲ ଡାଇନାଷ୍ଟି ୱାଜ୍ ଫାଉଣ୍ଡେଡ୍ ବାଇ ହ୍ୱିଚ୍ ଅଫ୍ ଦ ଫଲୋଇଂ ରୁଲର। ଦେଖନ୍ତୁ ମୁଗଲ ଡାଇନାଷ୍ଟି ଫାଉଣ୍ଡ କରିଥିଲେ ବାବର। ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପଚାରିଲା ହୁ ୱାଜ୍ କନସିଡର ଦ ପ୍ରିଡିସର ଅଫ୍ ବର୍ଦ୍ଧମାନ ମହାବୀର ଦ 24th ତୀର୍ଥଙ୍କର ଅଫ୍ ଜୈନିଜମ୍। ତ ଏଇଟା ଆମେ ଜାଣିଛେ ପ୍ରସବନାଥ। ତ ସଠିକ ଉତ୍ତର ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ତ ଦେଖନ୍ତୁ ଜୈନିଜମ୍ ଉପରେ ଯେଉଁ କୋଶ୍ଚିନ୍ ଆସୁଛି, ଏହା ସହିତ ବୁଦ୍ଧିଜମ୍ ଉପରେ ଯେଉଁ କୋଶ୍ଚିନ୍ ଆସୁଛି, ଭଲ ଭାବରେ ଆପଣ ପ୍ରାକ୍ଟିସ୍ କରିପାରିବେ। ତା ପାଇଁ ଗୋଟେ ସ୍ୱତନ୍ତ୍ର ସେସନ୍ ମୁଁ ନେଇକି ଆସୁଛି। ଅଲରେଡ଼ି ବହୁତ ଗୁଡ଼ିଏ PDF ମଧ୍ୟ ପ୍ରୋଭାଇଡ଼ କରିଥିଲି, ଭିଡ଼ିଓ ମଧ୍ୟ ଡିସ୍କସନ୍ କରିଛି। ଗୋଟେ ସେପାରେଟ୍ ଭିଡ଼ିଓ ଆସୁଛି ଆପଣଙ୍କର ଆଜି ଇଭିନିଂରେ ଆମେ ଡିସ୍କସନ୍ କରିବା ଟୋଟାଲ୍ ବୁଦ୍ଧିଜମ୍, ଜୈନିଜମ୍, ଆମର ଯେଉଁ ରିଲିଜନ୍ ରିଲେଟେଡ୍ ଯେଉଁ କୋଶ୍ଚିନ୍ ଗୁଡ଼ିକ ପରୀକ୍ଷାରେ ଆସୁଛି, ତ ସେଗୁଡ଼ିକ ଆମେ ଭଲ ଭାବରେ ଆଲୋଚନା କରିବା। ତ ନିହାତି ଆପଣ ଇଭିନିଂରେ ସେ ସେସନ୍କୁ ଆଟେଣ୍ଡ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ହଁ, ପଚାରିଲା ହ୍ୱାଟ୍ ୱେଆର୍ ଦ ସଭା ଆଣ୍ଡ ସମିତି ଇନ୍ ଦ ବେଦିକ ପିରିୟଡ଼। ଦେଖନ୍ତୁ ସଭା ସମିତି ଆମର ବେଦିକ ପିରିୟଡ଼ କ'ଣ ଥିଲା ସେଇଟା। ତ ସଭା ସମିତି ଥିଲା ଆସେମ୍ବଲିଜ୍ ଅଫ୍ ପିପୁଲ୍ ଇନକ୍ଲୁଡ଼ିଂ ଓମେନ୍ ଟୁକ୍ ପାର୍ଟ ଇନ୍ ଦ ଡିସିସନ୍ସ। ତ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପଚାରିଲା ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ନଟ୍ ଓନ୍ଲି କ୍ରିଏଟେଡ୍ ଦ ଇମେଜ୍ ଅଫ୍ ଭାରତ ମାତା ବଟ୍ ଅଲ୍ସୋ କମ୍ପୋଜ୍ଡ ଏ ହାଇମ୍ ଇନ୍ ହର୍ ଅନର୍ ଇନ୍ ହ୍ୱିଚ୍ ଅଫ୍ ହିଜ୍ ନୋଭେଲ୍ was the hymn Bande Mataram included, which latter became the song of nationalist movement। ତ ଏଇଟା ଆମେ ଜାଣିଛେ ଆନନ୍ଦ ମଠରେ ସେଇଟା ମେନସନ୍ କରିଛନ୍ତି। ତ ଅପସନ୍ 4 ହେଉଛି ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା ହଁ ହୁ ଏମଙ୍ଗ ଦ ଫଲୋଇଂ ଗେଭ୍ ଦ ସ୍ଲୋଗାନ ଫ୍ରିଡମ୍ ଇଜ୍ ଆୱାର ବର୍ଥ ରାଇଟ୍ ଆଣ୍ଡ ୱି ମଷ୍ଟ ହାଭ୍ ଇଟ୍। ତ ଏଇଟା ଆମର ବାଲଗଙ୍ଗାଧର ତିଲକ କହିଥିଲେ। ତ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଏ ସ୍ଲୋଗାନଟା ବାଲଗଙ୍ଗାଧର ତିଲକ ଦେଇଥିଲେ। ନେକ୍ସଟ ଦେଖ, ପଚାରିଲା which act allocated 1 lakh rupees for promoting western sciences in India। ତ ଚାର୍ଟର ଆକ୍ଟ 1813। ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ତ ଚାର୍ଟର ଆକ୍ଟ 1813 ଆମର ମାନେ ଆଲୋକେଟ୍ କରୁଥିଲା 1 lakh rupees for promoting western sciences in India। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ହୁ ଏମଙ୍ଗ ଦ ଫଲୋଇଂ ଲେଡ୍ ଦ ଫରାଜି ମୁଭମେଣ୍ଟ। ତ ଦେଖନ୍ତୁ ଫର୍ଜି ମୁଭମେଣ୍ଟଟା ଆମର ଯିଏ ଲିଡ୍ କରୁଥିଲେ ସିଏ ହେଉଛନ୍ତି ସରିତୁଲ୍ଲା ଖାନ୍ ଆଣ୍ଡ ଦାଦୁ ମିଆଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା ହୁ ୱାଜ୍ ଦ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଇନ୍ 1856। ଦେଖନ୍ତୁ 1856ରେ କିଏ ଗଭର୍ଣ୍ଣର ଜେନେରାଲ ଥିଲେ ଇଣ୍ଡିଆର, ଯିଏକି ଡିକ୍ଲେୟାର କରିଥିଲେ ବାହାଦୁର ଶାହ ଜଫର ଆଜ୍ ଦ ଲାଷ୍ଟ ମୋଗଲ କିଙ୍ଗ। ତ ସେଇଟା ଲର୍ଡ କେନିଂ ହିଁ କହିଥିଲେ। ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ସେଥିପାଇଁ ଆପଣଙ୍କୁ ବାରମ୍ବାର କହୁଛି ଗଭର୍ଣ୍ଣର ଜେନେରାଲ ଆଉ ଭାଇସରୟ ତ ନିହାତି ପ୍ରାକ୍ଟିସ୍ କରିବେ, କାରଣ ସେଥିରୁ କୋଶ୍ଚିନ୍ କନଫର୍ମ 1 or 2 ମାର୍କ ଆସୁଛି ସବୁବେଳେ CBT ପରୀକ୍ଷାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପଚାରିଲା ହ୍ୱେନ୍ ଡିଡ୍ ମହାତ୍ମା ଗାନ୍ଧୀ initiated hunger strike in support of the Ahmedabad mill workers who were demanded better working conditions and wages। ଦେଖନ୍ତୁ 1918 ମସିହାରେ ଏଇଟା ହୋଇଥିଲା। ତ ସଠିକ ଉତ୍ତର ଅପସନ୍ 1 ହେଉଛି ଆପଣଙ୍କର ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, What marked a significant shift in colonial governance after the Government of India Act 1858। ଦେଖନ୍ତୁ 1858 ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଆସିଥିଲା, ତ ସେଥିରେ ସିଗ୍ନିଫିକାଣ୍ଟ ସିଫ୍ଟ କ'ଣ ଥିଲା କଲୋନିଆଲ ଗଭର୍ଣ୍ଣାନ୍ସର। ତ ସଠିକ ଉତ୍ତରଟି ହେଉଛି ଇଟ୍ ଆବୋଲିଶ ଦ ଡୁଆଲ ଗଭର୍ଣ୍ଣମେଣ୍ଟ ଆଣ୍ଡ ଭେଷ୍ଟେଡ୍ ଅଥରିଟି ଡାଇରେକ୍ଟଲି ଇନ୍ ଦ କ୍ରାଉନ୍। ଅପସନ୍ 3 ହେଉଛି ଆପଣ ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା ହ୍ୱାଇ ଡିଡ୍ ଦ ଟ୍ରାଇବାଲ ପିଜାଣ୍ଟସ୍ ଅଫ୍ ଦ ଗୁଣ୍ଡେମ୍ ହିଲ୍ସ ରିଭୋଲ୍ଟ ଏଗେନ୍ଷ୍ଟ ଦ କଲୋନିଆଲ ଗଭର୍ଣ୍ଣମେଣ୍ଟ। ତ ଦେଖନ୍ତୁ ଏହାର ସଠିକ ଉତ୍ତରଟି ହେଉଛି କ୍ଲୋଜର ଅଫ୍ ଦ ଫରେଷ୍ଟ ଏରିଆଜ, ଡିନାଏଲ୍ ଅଫ୍ ଦ ଟ୍ରାଡିସନାଲ ରାଇଟ୍ସ ଆଣ୍ଡ ଇମ୍ପୋଜିସନ୍ ଅଫ୍ ବେଗାର। ତ ସଠିକ ଉତ୍ତରଟି ହେଉଛି ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ଦ ଲିଟରାରୀ ୱାର୍କ ଅଫ୍ ଭୈରବୀ। ତ
तो लिटरेरी वर्क ऑफ भैरवी होची आपण एठी मन रखिबे कीर्त कीर्तरजन्य ऑप्शन 2 होची करेक्ट आंसर एटा आपण टी डिफरेंट टाइप ना रहची कीर्तनजन्य तो आपण एटा मन रखिबे ऑप्शन 2 होची करेक्ट आंसर। नेक्स्ट क्वेश्चन देखंतु पचारला हु एमंग द फॉलोइंग प्लेड ए की रोल इन द एबोलिशन ऑफ सती विथ सपोर्ट फ्रॉम द ब्रिटिश गवर्नमेंट तो एटार सठिक उत्तरटी होची राजा राममोहन रॉय ऑप्शन 2 होची करेक्ट आंसर। नेक्स्ट क्वेश्चन देखंतु व्हेन वाज द चाइल्ड मैरिज रिस्ट्रेन एक्ट पास तो चाइल्ड मैरिज रिस्ट्रेन एक्ट पास हितला 1929 मसिया ऑप्शन 2 होची करेक्ट आंसर। नेक्स्ट क्वेश्चन देखंतु व्हिच छमन छमन ruler defeated a तुर्क ruler named सुल्तान मोहम्मद घोरी in 1191 माने 1191 मसिया रे को छमन रूलर जी की डिफीट करथिले तुर्क रूलर सुल्तान मोहम्मद घोरी को तो एटा आपण जानिथिबे पृथ्वीराज 3 तो ऑप्शन 3 होची करेक्ट आंसर। नेक्स्ट क्वेश्चन देखंतु पचला हु इज नोन एज द लिबरेटर ऑफ इंडियन प्रेस फॉर रिमूविंग रिस्ट्रेंट्स ऑन इंडियन न्यूज़पेपर इन 1835 तो सठिक उत्तर लॉर्ड मैकलेफ लिबरेटर ऑफ इंडियन प्रेस जेतेले क्वेश्चन पचारिबो लॉर्ड मैकलेफ। नेक्स्ट क्वेश्चन देखो पचारला व्हिच ऑफ द फॉलोइंग एम्पायर सक्सीडेड द सातवाहन इन डेक्कन एरिया तो से होचंदी भकाटक्स तो ऑप्शन 1 होची करेक्ट आंसर भकाटक्स। नेक्स्ट क्वेश्चन देखो व्हाट वाज द मेजर consequences ऑफ फिक्सिंग ए वेरी हाई रेवेन्यू डिमांड अंडर द राउतरी सिस्टम तो देखंतु मेजर कन्सिक्वेंस थिला फिक्सिंग करे पे वेरी हाई रेवेन्यू डिमांड अंडर द राउतरी सिस्टम सेटा होची रायट्स फ्लेड द कंट्री साइड लिविंग विलेजेस डेजर्टेड ऑप्शन 2 होची करेक्ट आंसर। नेक्स्ट क्वेश्चन देखो पचारला हाउ वाज द ईस्ट इंडिया कंपनी रिप्लेस द रूलिंग इंडिया आफ्टर द रिवोल्ट ऑफ 1857 तो यार सठिक उत्तर होची द ब्रिटिश क्राउन एस्टैब्लिश डायरेक्ट रूल ऑप्शन 4 होची करेक्ट आंसर। तो देखंतु टोटल आपणकर हिस्ट्री जहाँ भी क्वेश्चन थिला हिस्ट्री हिस्ट्री जहाँ भी क्वेश्चन थिला आपणकर टोटल 10 शिफ्ट रे तो 10 शिफ्ट रे सब तो क्वेश्चन मु हिस्ट्री क्वेश्चन तो सेपरेट करके आपणकर डिस्कशन क्लास नै आस्तली जदि आपनको ए सेशन टी भल लागिथिबो निहाती लाइक कर देबे कमेंट करिवे और सांग मानक मधे निहाती वीडियो टी शेयर कर देबे यार सेपरेट पीडीएफ आपनको मिलिबा हमर टेलीग्राम ग्रुप रे तो टेलीग्राम ग्रुप रे निहाती जॉइन करंतु डिस्क्रिप्शन लिंक प्रोवाइड करा जायछि या सहित ज्योग्राफी रे जो क्वेश्चन गुडी रहिछि ज्योग्राफी रो जो क्वेश्चन गुडी रहिछि से गुडी को मधे सेपरेट भाबरे हम डिस्कशन करिबा तो सेति पे ज्योग्राफी रो जो माने क्वेश्चन पार्टिसिपेट करिया चाहन्छ निहाती से सेशन को अटेंड करि परिबो इवनिंग सेशन रे से ज्योग्राफी रो क्वेश्चन गुडी को हम आलोचना करिबा या सहित पॉलिट रे जो क्वेश्चन अछि से गुडी को मधे हम आलोचना करिबि सेपरेट भाबरे डिस्कशन करा जाउछि कारण टोटल आपणकर अलग अलग पार्ट अनुसार आपणकर परीक्षा रे जो क्वेश्चन गुडी का आछि से अनुसार आपण प्रैक्टिस करि परिबे हमर जदि देखंतु टोटल जदि आपण भल भाबरे क्वेश्चन गुडी प्रैक्टिस करिवे ना अपकमिंग सीबीटी परीक्षा रे आपणको निहाती भल रिजल्ट मिलिबो तो निहाती प्रैक्टिस करंतु आ पीडीएफ रो आपण क्वेश्चन गुडी को भल भाबरे रिवाइज करनियंतु ऑलरेडी आपणकर 10 शिफ्ट रो पीडीएफ ऑलरेडी मु प्रोवाइड करिछि डिस्क्रिप्शन मध्ये आपणको लिंक मिलि जिवो डायरेक्ट आपण से पीडीएफ डाउनलोड करि मध्ये भल भाबरे प्रैक्टिस करि परिबे। सो दैट्स ऑल इन दिस वीडियो थैंक्स फॉर वाचिंग जय जगन्नाथ और लाइक शेयर करिया को भूलिबेनी जय जगन्नाथ।